ରାକ୍ଷୀ ବାନ୍ଧିବାକୁ ଆସିଥିଲେ ମୋର କେତେ ଧରମ ଭଉଣୀ, ତା ଭିତରୁ ଜଣେ ପ୍ରେମିକା ମୋ ଥିଲା, କହୁଛି ତା'ର କାହାଣୀ। କଲେଜ ବେଳରେ ପଢ଼ୁଥିଲେ ଆମେ ଦୁହେଁ ସାଙ୍ଗସାଥି ହୋଇ, ଅଚିହ୍ନା ହୋଇ ବି ଚିହ୍ନା ହୋଇଗଲେ ଅଳପ ଦିନରେ ଭାଇ। ମିଳିମିଶି ଆମେ କରୁଥିଲେ ମଜା, କରୁଥିଲେ କେତେ ଗପ। ସାର୍ଙ୍କ ଆଖିରେ ଏସବୁ ଗଲାନି, ଦେଇଦେଲେ ଅଭିଶାପ। କେଜାଣି କାହିଁ ଯେ ସେହିଦିନୁ ଆମ ସମ୍ପର୍କେ ପଡ଼ିଲା ଫାଟ। ପ୍ରେମର ଷ୍ଟେସନରେ ରହିଗଲା ଗାଡ଼ି, ଆଉ ମିଳିଲାନି ବାଟ। କଲେଜ ସରିଲା, ସିଏ ଚାଲିଗଲା, ଚାଲିଗଲି ମୁଁ ମୋ ବାଟେ। କେଜାଣି କେମିତି ଭେଟ ହୋଇଗଲା ଆମ ଘର ପାଖ ହାଟେ। ନମ୍ବର ମୋ ନେଲା, ଘରକୁ ଆସିଲା, ବାନ୍ଧିଦେଲା ହାତେ ରାକ୍ଷୀ। ଭାଇ ଡାକେ ତା'ର ପ୍ରେମ ହଜିଗଲା, ଲୁହ ମୋ ରହିଲା ସାକ୍ଷୀ। ଦୁର୍ଦ୍ଦିନ ପ୍ରେମର କରୁଣ କାହାଣୀ ପଢ଼ୁଥିବ ବନ୍ଧୁଗଣ, ଆଖିର ଲୁହକୁ ଆସି ପୋଛିଦେବ, ତୁମକୁ ରହିଲା ରାଣ, ତୁମକୁ ରହିଲା ରାଣ।